ସକ୍ରିୟ ମୌସୁମୀ ପ୍ରଭାବରେ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କାଲି ଦକ୍ଷିଣ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ପରଠୁ ବର୍ଷା ପ୍ରଭାବ କମିବ। ଚଳିତ ମୌସୁମୀ 13% ବର୍ଷା ରେକର୍ଡ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। କେତେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। କେବଳ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ରାଜ୍ୟର ଆଉ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ପଶ୍ଚିମ ଓଡ଼ିଶାରେ ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଜାରି ରହିଛି ୟେଲୋ ୱାର୍ଣ୍ଣିଂ। ସେପଟେ ବର୍ଷାରେ ବୁଡ଼ିଗଲାଣି ବାଲେଶ୍ୱର। ଲଗାଣ ବର୍ଷା ବାଲେଶ୍ୱର ରେମୁଣା ରାସ୍ତା ବୁଡ଼ିଯାଇଛି। ବାଲେଶ୍ୱର ସହର ଉପକଣ୍ଠ ବାଲିଆ ନୂଆସାହି ବୁଡ଼ିଯାଇଛି। ଘରେ ଘରେ ପାଣି ପଶିଛି। ବାଲେଶ୍ୱର ରେମୁଣା ରାସ୍ତାରେ ପାଣି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି।